सब राइट ना एई वीडियो रे मु आपनक पई नै आसी हो सारी हिंजिलिका टू फेमस लक्ष्मी नरसिंह ठाकुर बाण यात्रा यात्रा अवसर रे मु आउ बबलू भेष डर लगुची बाबू काय बाबू बाबू तो जानला रे बाबू बाबू सब पहिला आगे जो राव नहीं चिचेरा ना ये चिचेरा बेकला बबलू आवाज बबलू नहीं तेरे बसा बबलू बसा सेडा लगाना ଏହା ପରେ ସନ୍ଧ୍ୟା ସମୟରେ ସମସ୍ତେ ମିଶି ବାହାରି ଯାଇଥିଲୁ ଯାତ୍ରା ବୁଲିବା ପାଇଁ। ଯାତ୍ରାର ଶେଷ ପର୍ଯ୍ୟାୟରେ ଥିଲା ଲକ୍ଷ୍ମୀ ନରସିଂହ ଠାକୁରଙ୍କର ବାଣ ପଟୁଆର ସହିତ ନଗର ପରିକ୍ରମା ବାଣ ତା ସହିତ ଚାଙ୍ଗ ବାଜା ଏବଂ ବାଘ ନାଚ ଓ ଘୋଡ଼ ନାଚ।
ଯାତ୍ରାର ଏହି ଛୋଟିଆ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଏମିତିକା ମଜାଦାର କଣ୍ଟେଣ୍ଟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଟିକିଏ ସମୟ ପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଦେଖା ହେବା ଆଉ ଏକ ନୂଆ କଣ୍ଟେଣ୍ଟ ସହିତ ନୂଆ ଭିଡ଼ିଓରେ। ଟିଲ୍ ଦେନ୍ ବି ୟୋର shadow।